ଜୀବନର ପ୍ରଥମ ବିମାନ ଯାତ୍ରା ସାଉଁଟିଥିଲେ ସ୍ୱତନ୍ତ୍ର ଅନୁଭୂତି। ପ୍ରତି ମୁହୂର୍ତ୍ତରେ ମୃତ୍ୟୁକୁ ଅତି ପାଖରୁ ଦେଖୁଥିବା ଏହି ପିଲାମାନେ ବାଣ୍ଟିଲେ ଖୁସିର ମୁହୂର୍ତ୍ତ। ସ୍ୱତନ୍ତ୍ର ବିମାନରେ ଉଡ଼ିବାର ମଜା ନେଲେ ଭୟଙ୍କର କ୍ୟାନ୍ସରରେ ପୀଡ଼ିତ କିଶୋର କିଶୋରୀ। ମୁମ୍ବାଇର ଛତ୍ରପତି ଶିବାଜୀ ମହାରାଜ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରୁ ଏୟାର ଚାର୍ଟର ସର୍ଭିସ ଇଣ୍ଡିଆ ପକ୍ଷରୁ ଷ୍ଟାର ଏୟାର ବିମାନ 8-14 ବର୍ଷ ମଧ୍ୟରେ 27 ଜଣ କ୍ୟାନ୍ସର ପୀଡ଼ିତ ପିଲାଙ୍କୁ ନେଇ ମୁମ୍ବାଇ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଅଧୀନରେ ଆସୁଥିବା ଏୟାର ସ୍ପେସ୍ରେ ବୁଲିଥିଲା। ଅଲ୍ ଇଣ୍ଡିଆ ମହିଳା ଏମ୍ପାୱାରମେଣ୍ଟ ପାର୍ଟି ଏବଂ କ୍ୟାନ୍ସର ପେସେଣ୍ଟ ଆଡ୍ ଆସୋସିଏସନ ମିଳିତ ଉଦ୍ୟମରେ ଏହି ବିମାନର ବ୍ୟବସ୍ଥା କରାଯାଇଥିଲା। ବିମାନର ଉଡ଼ିବାକୁ ନେଇ ଉତ୍ସାହିତ ଥିବା ପିଲାମାନଙ୍କ ସହ ଥିଲେ ସେମାନଙ୍କର ପରିବାର। କେବଳ ବିମାନ ଯାତ୍ରା ନୁହେଁ, ସେମାନଙ୍କୁ ଏହି ଦୁଇ ସଂସ୍ଥା ପକ୍ଷରୁ ବିଭିନ୍ନ ଉପହାର ଦିଆଯାଇଥିଲା। ଉପହାର ମଧ୍ୟରେ ପ୍ଲାଣ୍ଟ ୟୋର୍ ଓନ୍ ଗାର୍ଡେନ୍ ସେଟ୍ ଦିଆଯାଇଥିଲା, ଯାହାଦ୍ୱାରା ପିଲାମାନେ ସବୁଜ ବଳୟ ସୃଷ୍ଟି କରିବା ସହ ବୃକ୍ଷରୋପଣ ପ୍ରତି ଆକର୍ଷିତ ହେବେ। ଛତ୍ରପତି ଶିବାଜୀ ମହାରାଜ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ପକ୍ଷରୁ କୁହାଯାଇଛି ଯେ ଏହି ବିମାନ ଉଡ଼ାଣ ବହୁତ ସ୍ୱତନ୍ତ୍ର ଥିଲା। ପିଲାମାନେ ମଧ୍ୟ ସେମାନଙ୍କ ପ୍ରଥମ ବିମାନ ଯାତ୍ରାକୁ ନେଇ ବେଶ ଉତ୍ସାହିତ ଥିଲେ। ଏହି ସ୍ୱତନ୍ତ୍ର ବିମାନ ଯାତ୍ରା ପିଲାଙ୍କ ମୁହଁରେ ହସ ଆଣିବା ସଂସ୍ଥା ପାଇଁ ସମୃଦ୍ଧ ମୂଲ୍ୟବୋଧ ଯୋଗ କରିଛି ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।